ବୁଝିଲୁ ସେ ତାର ନ ବୁଝିଲା ମୁଁ ଆଉ କେତେ ସମୟ ହାଁ କେତେ କେତେ 14 ଏଇଟା ଦୁଇଟା ଏଇଟା ମାର ଉଠାବେ ମୁଁ ତାକୁ ମାରିବି ତୋର କିଏ ଧାନ ଅଛି ଗଲା କାଳେ ଯାଉ ଛାଡ଼ିବ କାଲି ତ ଭଲ ଗାଳି ତ ଭଲ ଗଲା ଛତିଲେ ପାର ଓ ଆଇ ଭିଡିଓ କଲ କରୁଛୁ କଣ ପାଇଁ ସୁବାନନ୍ଦ ଗୋଟେ 12 ଇଏ ହେଇଛି ଓ ନା, ସେ ହେଇଛି କଣ କରିବ ଏଇଠି କଣ କରିବ କାଦ ଗଲା କେତେ ହେଲା ପାଞ୍ଚ ତା ଗୋଟେ 7 ଗୋଟେ ଦୀପୁ ଭାଇ ଦିନ ମାନେ ଆଉ ଗୋଟେ ପାର ଉଡ଼ା ବାର ପଢୁଛନ୍ତି ବା ସେଇଭଳିଆ ଛେଳି ତ ଚାଲ ଗାଡ଼ି ଦିଗର ଗୁଣ୍ଡା এটা 5 7 আই ছকি কি টাটা পো বাস কেতে হলা 12 উঠা 12 9 6 কর র এটা छोड़ দাও এটা छोड़ দাও সেটা মানে 12 গোটে কো সেটা 10 আসু বাজে গেল টাইম দিলে টাইম আরে ଦୁଇଟା ପାଞ୍ଚ କଲେ ସେ ଆଗଟା 5 କନା ଦାନ ନାଗୁଛି କିଏ ଅଛି ବାଣ୍ଡ ସେଠି 18 ଯୁଗ ଦୁଇ କର ମାତିନି ଓ ଦେମା 5 6 6 6 7 ହେଇଗଲା 6 7 ହେଇଗଲା ହିସାବ ଦେ ଆ ଦେନ ଜବର ସବାର ପଛରୁ ତିନିଟା ମାରିଦବା କଥା ଯାଇ ମାର ଯୋଉଡ ହଁ ଚଳ ମାର ଚଳ ଗୁଳ ମାର ମାର ତାକୁ ଯୋଉଡ ମାର କର ଧରି ପାଇଲେ ଦାନ ନାଲି ଯିବନି ଆମେ ଯାଇପାରିଲେ ନାଲି ପଳେଇବ ଆଉ ଆଉ 5 ପାଇଁ ଦେଇ ପଡି ଏପଟୁ ଆଉ ଦା 5 ଗୋଟ ଖୋଲ ଦୁଇ ଗୋଟେ କୋଲେ 5 ଗୋଟ ଖୋଲ 5 ଗୋଟେ 6 ସେଇ ଏକା ଦେଇକି 8 ଆଠେ 5 2 6 କରଟେ ଆଉ ଗୋଟେ 18 ହବ କି 2 10 12 ତେଲ ଏଟା ଦେଇ ନା ପାଞ୍ଚ ଏଗାର 10 ସିଏ ତ ଆଇଲା କୋପାରୁ 5 2 ପ 5 ଆଉ କଣ କରିବୁ ନା ନା ରାव କରା ଭରି কুড়ি ଏଇଠି ଏଟା 3 କରିବି 12 ରେ ଏଟା କରିବି 3 13 ରେ 5 ହଁ ଚାରିଟା ବଢିଆ ନା ତିନିଟା ଫୁଲ ଖୋଲିଲେ ଦିଟା ଖୋଲିବ ଖୋଲିଲେ ମୁଁ ମାରିବି ତିନିଟା ଗୋଟେ ପଡ ଆଉ ଗୋଟେ 16 ବଜି ଆଠ ଓ ନା ତମେ ତ ଦିଟା ଯାଇଥିଲା ମାରି ପାଇଲି ତାକୁ କଣ ଦିଦିବାନ 6 এইটা নতুন আতে কর দ্বিতীয় তৃতীয় কোপারু দুই ଚାରିରେ 16 ଜମା ଗୋଟେ ଯାଉନି 4 3 7 ପକଉ ସାଉଠି ଗଲା ନା ଜଗି ଦେଇଛି କଣ ଜଗି ଦେଇଛି ଆଉ ସେ ଜଗିଲେ କଣ 4 6 2 2 ଦେଇ ଦେଇଛି
ଆରେ ସିଏ ବା ଉଠିକି ମାରିଥାନ୍ତା ତା 11 ହଳଦୀ ପଡିଛି କାଇଁ ମାରୁଥିଲ? ପଳେଇବ। ଆଉ ଗୋଟେ 11 2 କାଇଁ କଣ କରୁଛନ୍ତି? ମଲା ନାହିଁ। ଏଠି କଣ କରୁଛ? ଆଉ ଜଗନ, ଆଉ ଜଗନ, ଦିଟା ଗୋଟେ ହେଲା ଆଉ ଜଗନ। ଉଠିକି ମାରିବି ସା ବାଣ୍ଡ ବିଲୁକୁଲ ପକଉନି ଦାନ ନା। এই দেখ ইয়া ହଁ ଏ କାଇଦା 16 ମୋବାଇଲ কি দানা পয়লা দেখিলু ସଇଲା। ଗୋଟେ ବଗା ନା କା দেখ 10 2 12 ଏଇଠି ବାହାରେ ମରିବୁ କାହିଁକି? ହଁ ଓ ଦୁଇ ଆମେ କହିଦଉ দেখ সে বানা কম বহু বিলকুল তো হয়ে গেল। তিন চারি বাজি হলা হরি সাইলেনি আর হরি তাহলে লাল তো বিলকুল যাও নেই কি পকউ কি ধরু নেই কি মার বুঝলি ଛଅ ବାହାରେ କଣ କହ? 9 এগার দুই মারে দুই 11 মারে বান্ড পাকলা গুটি রে এ সয় হিনা গাঙ্গে মিন্দ মোর সয় হচ্ছে বার হ্যাঁ প্রায় কি মিন্দ ଆଜିକୁ 5 ଓ কেতে হলা ପଜା ମାରୁ এ ধানলা শুধু বেকারে পড়ে তো কোন তা বান্ড ছুরি নিয়ে কেতে হলা হ্যাঁ পাঁচটা দিন আর গোটে 12 70 10 ହୁଁ ଚାରି ମାରିକି 6 ଚାରି ଗମ ଚାରି ଦୁଇ ଚାରିଟା ପରେ ଯାଉ ଛତେ ଏଗାର କୁ ବାର ତମେ ଜଗିଛ ବୋଲି ନା କେତେ ସେ ପାଣି ଦେଇଥାନ୍ତି। ସେ ତ ଆଇଲା ତାର ସଜେଇକି হবে রক ତମେ ଦି ଜଣ ନ ଜଗିଥିଲେ 10 ନ ବାଜିଲେ ପାଣି କେତେବେଳେ ହେଇଯାନ୍ତା। ଆଉ ଯାଇକିରି ଫେର ଉଠିକିରି ଗଣ୍ଡେ ଫେର ଆସିକି ଯିବାକୁ ବସିଲାନି ଦାନ ପକଉନି ପକଉ ଦେବା। ବୁଝିଲୁ ମୁଁ ଖାଲି ହିସାବରେ ଚଲଉଛି ବୋଲି ବିଲକୁଲ ନା ତୁ କାଲି ତ ସାଇଜ ହେଇଛି ସେ ତାର ଏମିତି ଗୋଟା ଗୋଟି ପଳେଇବି ଯା କେବଳ ଛତିନି ମାନେ କୁଆଡେ 16 11 ଦୁଇ 9 11 11 କେତେ କିଲୋ କେତେ ହେଲା ହେଲା ଛତି 8 ନ ବାନ୍ଧେ ଭଲ ସବୁ 11 ଦୁଇ ଦୁଇ ଜମାରୁ ବାରିପାରେ ଗୋଟେ ଦାନ ପକେଇକି ଗୋଟେ ବୋଲା ସେଇ ବାରୁକୁ ଜଗ ବାର କୋଉ ଦଇଲା ନା ଧନ୍ୟ 12 ଦେଲା ହେଲା ହେଲା କେତେ ପଞ୍ଚାୟତ ଚାରି ଚାଲିବେ ନା ସେ କରିବ ହଁ ଗୋଟେ ବଡ଼ ମାରି ପଡ଼ିବ କେତେ ଲାଗିଛି ଆଗେ ଜାଣିପାରିଲ ଆଜ ଲାଗିଛି କେତେ ଲାଗିଛି କଣ ସେ ନେଇ ମୁଁ ଜାଣିନି ଯାରେ 12 ସେ ଜାଣେ ନାହିଁ। ଏ 12 ଯା ଜାନା ଯାଗ ସେ ଭଗବାନ ଯିବେ ନାହିଁ ଦି ନାହିଁ ଓ ଟେକି ଦବୁ କେତେ କାଉ କୋନ କାକା 6 ହେଲା ପେଟକୁ ଉଠେଇ ଦେବ ଆଉ କଣ। ହଁ ଏଇ କଞ୍ଚାରେ ମାରିଦେବ। ଦାନା ପକଉଛ ମଧ୍ୟ ଏ ଜୟ କଞ୍ଚାରେ ମାରିଦେବ ଏମିତି। ଏଇ 6 କିଲୋ ଲାଗେ ତାର କିଲି ଅଛି ଛତିଲେ 10 ମାରିବି ନା ଦେଖିଲ ଆଉ ଛାଡ଼ିବି ତ ତ ହାତ ହାତ ତ ସବୁ ମାରିବ ମରିବ ଏଟା ଜମା ହଉଛି ଖେଳ ଜାଣିବ ମାରିବି ତିନି ଜାଗ ଘରେ ପଡ ନା ଦୁଇ ବାହାରେ ନକ ନବ ସାତ ଦୁଇ ନ ପଇସା ନକ ନବ ପଡ଼ିଯା ପାଚରାଟା ପାଇବ ତା କଥା କଣ ପଡ଼ିଯା ପଡ଼ିଯା ପାଚରାଟା ତ ପାଇବ ବଡ଼ ଜୁରୁ ବଢ଼ିଆ ହେଇଛି 12 ହଁ ହଁ ଏଇ ଦେଖା ଦୋଜେ ତମେ ବୋଧେ ତ ମାରିପାରୁନ ଆଉ। ତମେ କହୁଛ ତମେ ଦେଖିବାକୁ ମାରିପାରୁନ। ମୁଁ ତ ଛୋଡୁଛି ଦିନ ମାନେ ତମେ କେତେ ଜଗିବ କେତେ ତମେ ଜଗିବ? ଦିନ ମାନେ ଛୋଡୁଛି ଗୋଟେ ମାରୁନାହିଁ କି ହଉଛି ଦେଖିଆ କେତେ ଜଗିବ? ଏଇଠି ଲାଗିଛି। ଗୋଡେ ଗୋଡେ ଯାଇକି
ସତେ ହେଲା ନାଲି ତ କାଲି ପାଇଲା ଆସିବ ସତେ ଏଠିକି ଆଉ କଣ ହବ ଆଉ କଣ ହବ ନାଲି ତ ପଳେଇଲା ଏଗାର ଛଅ। 10 ଫଟ ଆଉ କଣ ହବ ଛାଡ ହେଇଗଲା ତ ଆଉ। ନା ନା ଅଛି କଣ ଅଛି ଆଉ କାଳିଆ ପଳେଇବ କେତେବେଳେ ଦଶ ଦୁଇ ବାର। ସାତ କର ହେଇଗଲା। ନା, କେମିତି ହେଲା ତ? ଦଶ ହେଇଯିବ, ଯିବ। ହେଇଯିବ। ଦୁଆର। ଦଶ ପରେ 11 ବା ପାଚି ଯାଉଥିଲା। ଦୁଆର। ଦୁଆର ରହିବା 10 ଏଗାର ବାର ଉଠିବା ହବ କେମିତି ରହିବ? ହଁ 11 ଉଠିଗଲା ଗୋଟେ ରହିଲା ତା ସୁଧାରେ ଆଗରୁ ଥିଲା। ଯା। ସେଇଟାକୁ ରଖୁ 15 ପାଞ୍ଚ। ପ ତା କାହିଁକି ସବୁ ତ କରିଦବା ଆଠୁଆ। ଛଅ ଦୁଇ। ଛଅ ଦୁଇ। ଆଉ ସେ ତାକୁ ଧରିକି ବସିଥିବ। ଗୋଟେ ଧରି ପଡ଼ିବ ଧରିକି ବସିଥିବୁ। ଭାତ ଏବେ କାଳିଆ ଟାଇମ୍ ଦବୁ। ଗଲାଣି। ଏ କାଳିଆ ପଡିଲା ପଳେଇଲା ମାଣ୍ଡ କେତେ ବାର ନୋଟି କାଟି ପାଞ୍ଚ ଆଠ। 14 ପଳେଇଲା କାଲି ଆଉ। ଚାରିଟା ସେ ପଳେଇଲା। ସେଟା ଗଳ ଲଗେଇକି ଧରି ହଁ, ପକେଇବ। ଚାରିଟା। 17 ମୁଁ ଗଲେ ତାଙ୍କର ବା ଗୋଟେ ଗୋଟି ଇଏ ମୋ ମାଣ୍ଡକୁ ଧରି ପାରୁଛି ଆଉ ତମେ ମାର ତା ବେଟି ବାର। ଦୋହାତି ହେଇଯିବ ଘାଣ୍ଟି ଦବ। ତମେ ଦହା ଦେଇ ମାର ତା ବାର। ବାର ବାଜିବୁ ନା? ହଁ ହଁ ମାରିବ ନା ଘାଣ୍ଟି ଦବ ବା। 5 ଓଲା ବାନ୍ଧି ଦେଲେ? ଏ ବାନ୍ଧି ଦବୁ କାଇଁ ବାନ୍ଧି ଦବୁ କାଇଁ? ଭାଗରେ ଯା ସେ ପଳେଇଲା ଚାରିଟା ଆଇ। 5 3 ସେ ଚାରିଟା ପଳେଇଲା। ଆଉ ଦୁଇ ପରେ ଯାଉନୁ। ମୁଁ ଚାରିଟା ଗୋଟି ଯାଇକି ଗଲା ବେଳକୁ ସେ ଧରି ଏହା ବା ଯାଇନି। କାଲି ସେ ଉଠିକି ପାଞ୍ଚ ପାଞ୍ଚ ଚାରି ଆଇ ଆଗକୁ ଯିବୁ। ଏଇଟା ଦୁଇ କରିବା। ଆଉ ଗୋଟେ ପୁଅ। ଯା ଆଉ କାହିଁ ଥାଏ କଣ ହେଇଯିବ କାଳି ପଳେଇବ ନା ନା, କାଳି 12 5 ରଖିଲା ହଁ, ନା, ନା। ଯଦି ଅଟକେଇ ଦବ ହଳଦୀ ଅଟକେଇ ଦବ ଏଥରକ, ଏଇ। ହଳଦୀ ଅଛି ଭୁଜି ଦବ ବସୁ ସେଇ 70। ଛକଟା ଛପକା। ଛବ ବାନ୍ଧେ, ଛବ ବାନ୍ଧେ। ନା ନା ପଡ଼ିଯା। ଏ ଭରିଯିବୁ ପା। 16 11 ନଉଟା ନା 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 ଥାଉ ଥାଉ ମାରୁଛି କଣ? 16 ମାରି। ଦୋଳ ମରିବ 15 ଏ ବାହାରି ଆସ ବାହାରି ଆସ ଦୁଆଟି ଛଅ। ଖେଳ 18 ଖେଳ। ସେଇ 18 ତ ଆଉ। 16 ଆଇ ଆସିଗଲା ଆଉ ଦେଖିଲ 8 5 ଆଠ ମାରିକି ନ। ଏଇ ଏଇ 15 15 ଲାଗିଛି। ଲାଗିଛି 8 ବେ ତ ତୁ କିଛି ପକେଇଛୁ ବସିଛି କାଲି ହେଇଗଲା ଆଉ ଚାରଟା ଛଅ ପଇଲାନି। ଯାଇ ମୁଁ ଗୋଟେ 11 ଯିବା ପାଇଁ ସାଇଜ କରିଥିଲି ଯା 11 ଦୁଇ। ମାନେ ଖାଇଦେଲା କୋନ ପ୍ରକାର ହବ ଆଉ କଣ ଘଣ୍ଟେ ପର୍ଯ୍ୟନ୍ତ ନଡୁଛି ଦେ ଆଉ ଥରେ ଆଉ କର। କାହିଁ ବାଟକୁ ବସୁଛୁ ବୋଲି କେବଳ ତୁ ଲାଠି ଯା ବେରେ ପକେଇ ଯା ମାଟି ଖଣ୍ଡ ହେଇଲୋ ପଳେଇଲ ଆଉ ଟିକେ ଯାଉ।